ନାଁ ତପନ ପାଢ଼ୀ ମୁଁ ଡାଲାସ୍ ଟେକ୍ସାସରେ ରହେ ଆଉ ମୋ ସାଙ୍ଗରେ ଅଛନ୍ତି ମନୋଜ ମହାପାତ୍ର ଶିକାଗୋରେ ରୁହନ୍ତି ଆଉ ପ୍ରତାପ ଦାସ ୱାଶିଂଟନ ଡିସି ଆମେ ସବୁ ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ମେମ୍ବର ପ୍ରବାସୀ ଓଡ଼ିଆ 20,000-25,000 ଓଡ଼ିଆ ଅଛନ୍ତି ଆମେରିକା ଆଉ କାନାଡ଼ାରେ ସେମାନଙ୍କର ଗୋଟେ ଓଡ଼ିଆ ସୋସାଇଟି ଯେଉଁଟାକି 56 ବର୍ଷ ତଳେ ତିଆରି ହୋଇଥିଲା ମାନେ ରେଜିଷ୍ଟର କରାହେଇଥିଲା ଆମେରିକାରେ ତା'ର 56th ଆନୁଆଲ୍ କନଭେନସନ୍ ହେଉଛି ଡାଲାସରେ ନେକ୍ସଟ ଇୟର July 3-7 ତା'ର ମୁଁ ସେ ପ୍ରେସ୍ ରିଲିଜ୍ରେ ତା'ର ୱେବସାଇଟ୍ ଆଡ୍ରେସ୍ ସବୁ ଦେଇଛି ଏଇଟା ଗୋଟେ 3 ଦିନର ପ୍ରୋଗ୍ରାମ ଆମେ ସବୁ ଏକ୍ସପ୍ଲେନ୍ କରିଛୁ ଯେ ଏଥିରେ ଏଇ ପ୍ରୋଗ୍ରାମରେ ପ୍ରଥମେ ବିଜନେସ୍ ସିମ୍ପୋଜିୟମ୍ ୱେବସାଇଟ୍ଟା ହେଉଛି www.osa2025.org ସେଇଟା ଯଦି ଆପଣ ଯିବେ ସେଥିରେ ରେଜିଷ୍ଟ୍ରେସନ୍ ପେଜ୍ ଅଛି ସେଥିରେ କେଉଁ କେଉଁ କଲଚରାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି ସମସ୍ତଙ୍କ ଅଛି ସେଥିରେ ଆମେ ଅପଡ଼େଟ୍ କରୁଛୁ ଫର ଏକ୍ଜାମ୍ପଲ୍ ଆମେ ଯେତେବେଳେ ଆସିଛୁ ଆମେ ଚିଫ୍ ମିନିଷ୍ଟର ଅନରେବୁଲ CM ତାଙ୍କୁ ଆମେ ଦେଖା କଲୁ ଦେଖା କଲା ପରେ ତାଙ୍କୁ ଚିଫ୍ ଗେଷ୍ଟ ଭାବେ ଡାକିଛୁ ସେ ବି ବହୁତ ପଜିଟିଭ୍ ଇଣ୍ଡିକେସନ୍ ଦେଇଛନ୍ତି ସେ ଆସନ୍ତି ଆସିପାରନ୍ତି ତେଣୁ ତାଙ୍କର ଫଟୋ ଫଟୋ ସବୁ ଆମର ୱେବସାଇଟ୍ ଅପଡ଼େଟ୍ ହୋଇଯିବ ଆପଣମାନେ ଯଦି ଜାଣିବାକୁ ଚାହିଁବେ ଯେ କନଭେନସନ୍ରେ ଆପଣ ସେ ୱେବସାଇଟ୍ ଗଲେ ସବୁ ପ୍ରକାର ଇନଫର୍ମେସନ୍ ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ କେମିତି କରିବାକୁ ହୁଏ ସବୁକିଛି ତା ଦେହରେ କ୍ଲିଅରଲି ଲେଖାହେଇଛି ଆପଣଙ୍କୁ ସେ 3 ଦିନର ଭିତରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେରିକାରେ ବି ଏମିତି ପ୍ରୋଗ୍ରାମ୍ ହେଇପାରେ ଗୋଟେ ଛୋଟ 4-5 ବର୍ଷର ଝିଅ ଯେତେବେଳେ ଚମ୍ପୁ ଗୀତ ଗାଇବ ଆପଣଙ୍କ ଦେହ ଲୋମ ଟାଙ୍କୁରି ଉଠିବ ମୁଁ ଆପଣଙ୍କୁ ମାନେ ଅଧିକ ଏକ୍ସାଇଟେଡ଼ମେଣ୍ଟ ଦେବାକୁ ଚାହୁଁନି କିନ୍ତୁ ମୋର 35 ବର୍ଷର ଏକ୍ସପିରିଏନ୍ସ ପ୍ରତାପ ଭାଇଙ୍କର 55 ବର୍ଷର ଏକ୍ସପିରିଏନ୍ସ ଆମେ ଯେତେବେଳେ ଯାଉ ସେ କନଭେନସନ୍ 3 ଦିନର ସ୍ମୃତି ଆମର ସେ ବର୍ଷ ସାରା ରହେ ପୁଣି ନେକ୍ସଟ କନଭେନସନ୍ ପର୍ଯ୍ୟନ୍ତ ମୁଁ ଗୋଟେ କଥା ଆଡ୍ କରିବି ମୋ ଭଉଣୀ ଯିଏକି ମୋଠୁ 10 ବର୍ଷ ବଡ଼ ସିଏ ଆମ ଲାଷ୍ଟ କନଭେନସନ୍ ଆଟେଣ୍ଡ କରିଥିଲା ସିଏ କନଭେନସନ୍ ଶିକାଗୋ କନଭେନସନ୍ ଆଟେଣ୍ଡ କରି ଯେତେବେଳେ ଫେରିଗଲା ମୋତେ କହିଲା କହିଲା ମୁଁ ଏଇ ଓଡ଼ିଶା ସାରା ମୁଁ ଏଇଠି ବଢ଼ିଲି ସବୁ କଲି କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ କଲଚରାଲ ପ୍ରୋଗ୍ରାମ ମୁଁ ସିଏ ଥରେ ବି 60 ଇୟର୍ସ ଭିତରେ ସେଟା ଦେଖି ସେଇ ଟାଇପ୍ର ପ୍ରୋଗ୍ରାମ ସେ ଓଡ଼ିଶାରେ ଭିତରେ ଦେଖିନଥିଲା ଆମେ ସେଇଥିପାଇଁ ହିଁ ଆସିଛୁ ଯେ ନଟ୍ ଓନ୍ଲି ୱି ୱାଣ୍ଟ ଟୁ ଇନଭାଇଟ୍ ଆୱାର ଅନରେବୁଲ CM ଆଣ୍ଡ ଏଭ୍ରିଥିଙ୍ଗ ଆମ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କାରଣ ଆପଣ ସମସ୍ତଙ୍କର କିଛି ନା କିଛି ପରିବାର ବର୍ଗ ଆମେରିକାରେ ଅଛନ୍ତି ଆପଣ ଯେତେବେଳେ ସେ ୱେବସାଇଟ୍ ଯିବେ ସେଥିରେ ଆପଣ ରେଜିଷ୍ଟ୍ରେସନ୍ ପେଜ୍କୁ ଯିବେ ସେଥିରେ ଆପଣ ରେଜିଷ୍ଟର କରନ୍ତୁ ଯଦି କୌଣସି ଅସୁବିଧା ହେଉଛି କେମିତି କରିବି କ'ଣ କରିବି ତା'ଦେହରେ ଗୋଟେ ଫୋନ୍ ନମ୍ବର ଅଛି ଇମେଲ୍ ଅଛି ଆଉ ଯେଉଁ ପ୍ରେସ୍ ବାଇଟ୍ ବି ପ୍ରେସ୍ ରିଲିଜ୍ ଦିଆହେଇଛି ସେଥିରେ ଗୋଟେ କନଭେନର୍ର ବି ଇମେଲ୍ ଅଛି ତ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆମେ ଚାହୁଁଛୁ ଆମେ ଏଇଟା ଗୋଟେ ଗ୍ଲୋବାଲ୍ ପର୍ସପେକ୍ଟିଭ୍ ଗ୍ଲୋବାଲ୍ ସମ୍ମିଳନୀ କରିବାକୁ ଚାହୁଁଛୁ ସବୁ ଦେଶର ଯେମିତି ଆମେ UK ଦେଖା ହେଇଥିଲେ ତାଙ୍କୁ ବି ଇନଭାଇଟ୍ କରାହେଇଛି ଜାପାନ ସବୁ ଦେଶରୁ ଆଉ ଓଡ଼ିଶାରୁ ଆସିଲେ ତ ବହୁତ ଭଲ ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସେଥିରେ ଜଏନ୍ କରିବା ପାଇଁ ଜେନେରାଲ୍ ପବ୍ଲିକ୍ ଦେଖନ୍ତୁ ଆମ ଖାଲି ଚିଫ୍ ମିନିଷ୍ଟରଙ୍କୁ ଇନଭାଇଟ୍ କରିବା ନିହାତି ଜରୁରୀ ନୁହଁ କିନ୍ତୁ କମନ୍ ଲୋକ କମନ୍ ଓଡ଼ିଆ ଲୋକ ଓଡ଼ିଶା ଲୋକ ଯଦି ପାରୁଛନ୍ତି ତାହେଲେ ଆସନ୍ତୁ ଆମ ସାଙ୍ଗରେ ଯୋଗଦାନ କରନ୍ତୁ ଗୋଟେ ଆମେରିକାନ୍ ଏକ୍ସପିରିଏନ୍ସ ନିଅନ୍ତୁ ଓଡ଼ିଆ ଆମେରିକାନ୍ ଏକ୍ସପିରିଏନ୍ସ ଅନୁଭବ କରନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ